ରାଜକୀୟ ଢଙ୍ଗରେ ବିଦାୟ ଦେଲେ ଡେଙ୍ଗପଦର ଫାର୍ମାସିଷ୍ଟ କେଶବ ଆଚାର୍ଯ୍ୟଙ୍କୁ। ବିଦାୟ ବେଳେ ଭାବ ବିହ୍ୱଳ ହେଲେ ଡେଙ୍ଗପଦର ଗ୍ରାମବାସୀ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଡେଙ୍ଗପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ କେଶବ ଆଚାର୍ଯ୍ୟଙ୍କୁ ବାଜା ବାଜଣା ବଜାଇ, ନାଚ ଗୀତ କରି ରାଜକୀୟ ଢଙ୍ଗରେ ବିଦାୟ ଦେଲେ ସ୍ଥାନୀୟ ଡେଙ୍ଗପଦରବାସୀ। ସୁଦୂର ଗଞ୍ଜାମ ଜିଲ୍ଲା ଛତ୍ରପୁର ନିବାସୀ ଶ୍ରୀ ଆଚାର୍ଯ୍ୟ 2/8/2002 ମସିହାରେ ଫାର୍ମାସିଷ୍ଟ ଭାବେ ନିଯୁକ୍ତି ପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡେଙ୍ଗପଦରରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ କାଳ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ। ତାଙ୍କର ଏହି ନିସ୍ୱାର୍ଥପର ସ୍ୱାସ୍ଥ୍ୟ ସେବାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଡେଙ୍ଗପଦର ସହ ଆଖପାଖ ଅଞ୍ଚଳବାସୀ। ତାଙ୍କର ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ସମୟରେ ସେ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ, ମିଷ୍ଟଭାଷୀ, କର୍ମଠ, ସମୟାନୁବର୍ତ୍ତୀ ଏବଂ ମେଳାପୀ ବ୍ୟକ୍ତି ଥିଲେ। ନିଜ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁବାର ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରୀୟ ସ୍ତରରେ ସମ୍ମାନିତ ହେବା ଭଳି କାର୍ଯ୍ୟମାନ ସମ୍ପାଦନ କରିଥିଲେ। ଏହି ବିଦାୟକାଳୀନ ସମାରୋହରେ ସ୍ଥାନୀୟ ସରପଞ୍ଚ ପ୍ରଭାବତୀ ପାଇକ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଚିନ୍ମୟ ପ୍ରଧାନଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଡେଙ୍ଗପଦର ଗ୍ରାମର ବିଶ୍ୱନାଥ ବିଶୋଇ, ଉମା ଭଦ୍ରା, ନରହରି ମାଳି, ବିଶ୍ୱନାଥ ମାଳି, ମକର ପୂଜାରୀ, ରାମଚନ୍ଦ୍ର ପୂଜାରୀ, ଲିମୁ ସିରାଙ୍କ ସମେତ ହଜାର ହଜାର ଗ୍ରାମବାସୀ ଉପସ୍ଥିତ ଥିଲେ। ଶ୍ରୀ ଆଚାର୍ଯ୍ୟ ନିଜର ପ୍ରମୋସନ ପାଇ ସିନିୟର ଫାର୍ମାସିଷ୍ଟ ଭାବେ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ବଦଳି ହୋଇଛି। ବ୍ୟୁରୋ ରିପୋର୍ଟ, କୋରାପୁଟ ସମାଚାର ଓଡ଼ିଶା।